ସାମସଙ୍ଗ ଗାଲାକ୍ସି A35 A55 5G ଭାରତରେ ଲଞ୍ଚ ହୋଇଛି। ଏବେ ଜାଣିବା ମୋବାଇଲରେ କ'ଣ ରହିଛି ଫିଚର ଆଉ ମୂଲ୍ୟ ବିଷୟରେ। ସାମସଙ୍ଗ ଗାଲାକ୍ସି A35 5G ରେ ମିଳୁଛି ଏକ୍ଜିନସ୍ 1380 ପ୍ରୋସେସର 8GB ରାମ୍ 256GB ଷ୍ଟୋରେଜ୍ ମିଳୁଛି ଆଉ ଡିସପ୍ଲେ ସେମ୍ ଦେଖିବାକୁ ମିଳୁଛି A55 5G ଭଳି। ସେହିପରି କ୍ୟାମେରା 50 ମେଗାପିକ୍ସେଲ ମେନ କ୍ୟାମେରା ତା ସାଙ୍ଗକୁ OIS ମଧ୍ୟ ଦେଖିବାକୁ ମିଳୁଛି 8 ମେଗାପିକ୍ସେଲ ଅଲ୍ଟ୍ରା ୱାଇଡ୍ ଆଉ 5 ମେଗାପିକ୍ସେଲ ମାଇକ୍ରୋ ସେନ୍ସର ଆଉ ଫ୍ରଣ୍ଟରେ 13 ମେଗାପିକ୍ସେଲ କ୍ୟାମେରା ସେନ୍ସର ମିଳୁଛି ଆଉ 5000 mAh ବ୍ୟାଟେରୀ ମିଳୁଛି ଆଉ ବ୍ଲୁଟୁଥ ଭର୍ଜନ 5.3 ମିଳୁଛି। NFC ମଧ୍ୟ ମିଳୁଛି। ସେହିପରି ସାମସଙ୍ଗ ଗାଲାକ୍ସି A35 5G ରେ ମିଳୁଛି ଏକ୍ଜିନସ୍ 1480 ପ୍ରୋସେସର 12GB ରାମ୍ 256GB ଆଉ 1TB ପର୍ଯ୍ୟନ୍ତ ମେମୋରି ପକେଇ ପାରିବେ। ଆଉ ଏହି ଫୋନ ଆଣ୍ଡ୍ରଏଡ୍ 14ରେ ଚାଲୁଛି। ଏଥିରେ 6.6 ଫୁଲ୍ HD ପ୍ଲସ୍ ସୁପର ଆମୋଲେଡ୍ ଡିସପ୍ଲେ ମିଳୁଛି। କ୍ୟାମେରା 50 ମେଗାପିକ୍ସେଲ ମେନ କ୍ୟାମେରା ତା ସାଙ୍ଗକୁ OIS ମଧ୍ୟ ଦେଖିବାକୁ ମିଳୁଛି 12 ମେଗାପିକ୍ସେଲ ଅଲ୍ଟ୍ରା ୱାଇଡ୍ ଆଉ 5 ମେଗାପିକ୍ସେଲ ମାଇକ୍ରୋ ଆଉ ଫ୍ରଣ୍ଟରେ 32 ମେଗାପିକ୍ସେଲ କ୍ୟାମେରା ସେନ୍ସର ମିଳୁଛି ଆଉ 5000 mAh ବ୍ୟାଟେରୀ ମିଳୁଛି ଆଉ ବ୍ଲୁଟୁଥ ଭର୍ଜନ 5.3 ମିଳୁଛି। NFC ମଧ୍ୟ ମିଳୁଛି। ଏମିତି ମୋବାଇଲ ବିଷୟରେ ଅଧିକ ଜାଣିବା ପାଇଁ ଆମକୁ ଫଲୋ କରନ୍ତୁ।